ଆମ ସାଇଡ଼୍ରେ ଚାଲୁଛି, ଯେମିତି ଆମର ଯେଉଁ ପୋଲିସରେ ବି ଅଛି ସ୍ପେଶାଲ ଟିମ୍ ଥ୍ରୁରେ ଚାଲୁଛି, ଆମ DCP ଅଫିସ୍ ଥ୍ରୁରେ ଆମେ ବି ନ୍ୟୁଜ୍ ପେପର୍ରେ ବି ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି ଦେଲୁ, ତ ସ୍ପେଶାଲ ଟିମ୍ ଆମ ସାଇଡ଼୍ରେ ସବୁ ଚାଲୁଛି। ସେ ପରିବାର ସାଇଡ଼୍ରେ ଆମର ସହାନୁଭୂତି ଅଛି, ଆମେ ବି ଲାଗୁଛୁ। ନୂଆ SP ଯେଉଁ ଆସିଥିଲେ ତାଙ୍କ ସାଙ୍ଗରେ ବି ମୁଁ ଅଲରେଡ଼ି କଥା କଲି ଏଇ କେସ୍ ପାଇଁ, ଆମ ଆମ ସାଇଡ଼୍ରେ ଲାଗୁଛୁ। ନ୍ୟୁଜ୍ ପେପର୍ରେ ବି ଆମର କଣ୍ଟିନ୍ୟୁସଲି ଅପିଲ୍ ଯାଉଛି, ତ ଚେଷ୍ଟା ଚାଲୁଛି। ଆର୍ ଆମେ ବି ଦୁଆ କରୁଛୁ କି ଯେତେ ଶୀଘ୍ର ହଉ ଆମର ଯେଉଁ ତଦନ୍ତ କରିବା ପାଇଁ ଯେଉଁ ଟିମ୍ ହେଲା ତାଙ୍କର ହାତରେ କିଛି ସଫଳତା ଲାଗିବ। ସାର୍, ସେମାନେ କିଛି କର୍ମଚାରୀଙ୍କ ଉପରେ ମଧ୍ୟ ଆଣୁଛନ୍ତି ଯେଉଁମାନେ FIR ରଖିବାରେ ମଧ୍ୟ ବିଳମ୍ବ କରିଥିଲେ ତାଙ୍କ? ନାଇଁ, ସେ ଯେଉଁ ଅଛି ଏଇ ଯେଉଁ ପ୍ରୋସିଜର୍ ଇସ୍ୟୁ ଅଛି SP ନିଜେ ଦେଖୁଛନ୍ତି, ତ ସେ ଯିଏ ବି ରହିବେ ଅଗର କିଛି ବି ଡିପାର୍ଟମେଣ୍ଟାଲ ଆବ୍ସେନ୍ସ ହେଲା ତ ସେ ଲାଇନ୍ରେ SP ଥ୍ରୁରେ ଡିପାର୍ଟମେଣ୍ଟାଲ ଇନକ୍ୱାରୀ ହେବ। ଏବେ ଯେ ହେଲା ସେହି ଲାଇନ୍ରେ ଆମେ ଯେମିତି PU ଯେମିତି ଚାଲୁଛି ସେହି ଆମର SOP ଅଛି, ୱି ଆର୍ ଗୋଇଂ ୱିଥ୍ ଦ୍ୟାଟ୍, କଣ୍ଟିନ୍ୟୁସ୍ ଚାଲୁଛି। ଆମର DCPO ଟିମ୍ ଯେଉଁ ଥିଲା ସେକେଣ୍ଡ ଡେ ଯାଇକି ତାଙ୍କୁ ଭିଜିଟ୍ ବି କରିକି ଆସିଥିଲା, ପରିବାର ସାଙ୍ଗରେ ବି କଲେ, ପାଖାପାଖି ଯେଉଁ ଜନମାନଙ୍କ ଥିଲେ ତାଙ୍କ ସାଙ୍ଗରେ ବି କଥା ଚାଲେ, ତ ପୋଲିସ ଥ୍ରୁରେ ତ କ୍ରିମିନାଲ ଇନଭେଷ୍ଟିଗେସନ୍ ଚାଲୁଛି। ଆମର ବି DCPO ଅଫିସ୍ ଥ୍ରୁରେ ଆମେ ଯେତେ ଚେଷ୍ଟା କରୁଛୁ, ଯେତେ ବି ହେଇପାରିବେ ଆମ ଥ୍ରୁରେ ଏଫର୍ଟ, ୱି ଆର୍ ପୁଟିଂ ଦୋଜ୍ ଏଫର୍ଟ। ସାର୍, ଯାଜପୁର ଜିଲ୍ଲାରେ ଯେହେତୁ ବିଗତ ବ୍ଲକମାନଙ୍କରେ ଯେଉଁ ଶିଶୁ ନିଖୋଜ ଘଟଣା ସାମ୍ନାକୁ ଯେଉଁ ଆସୁଛି, ଯେଉଁମାନେ ଅପହରଣ ହେଉଛନ୍ତି, ତା ପାଇଁ କିଛି ପ୍ରଶାସନ ପକ୍ଷରୁ କିଛି? ନାଇଁ, ମୁଁ ଆପଣ ଯେମିତି କହିଲେ ଏମିତି ନାହିଁ କି ଏଠି କିଛି ରାକେଟ୍ ଚାଲୁଛି, 1 or 2 କେସେସ୍ ହାଭ୍ ହ୍ୟାପେଣ୍ଡ। ଆପଣ ନିଜେ ଦେଖନ୍ତୁ କି ଆମର ଏତେ ଅଛି କି ଗୋଟେ ଗୋଟେ କେସ୍ରେ ଆମେ ଏତେ ଧ୍ୟାନ ଦେଉଛୁ, ତ ଏମିତି ନାହିଁ କି ଯାଜପୁରରେ କିଛି ରାକେଟ୍ ଚାଲୁଛି। 1 or 2 କେସେସ୍ ହାଭ୍ କମ୍, ଆମ ପୁରା ଏନର୍ଜି ଆମେ ଲଗାଉଛୁ, ଚେଷ୍ଟା କରୁଛୁ ଧ୍ୟାନ ଦେବା ପାଇଁ କି କ'ଣ ହେଲା। କିନ୍ତୁ ମୁଁ ଆପଣ କ୍ଲିୟର୍ କହିବେ, ଏମିତି ଯେଉଁ ମାହୋଲ ଯେଉଁ କୋଡ଼େ କିଏ କହୁଛନ୍ତି ଏମିତି ନାହିଁ। ଇଟ୍ ଇଜ୍ ନଟ୍ ଲାଇକ୍ ଏ ରାକେଟ୍ ଅର୍ ସମଥିଙ୍ଗ୍, 1 or 2 ଇନ୍ସିଡେନ୍ସେସ୍ ହାଭ୍ ହ୍ୟାପେଣ୍ଡ। ଆର୍ ଆମ ସାଇଡ଼୍ରେ କମ୍ପ୍ଲିଟ୍ ଆମେ ଫଲୋ କରୁଛୁ।